Hi friends, Jay Jagannath. Welcome to my mini vlog. ଆଜି ମୁଁ ଘରେ ରାବିଡ଼ି ବନାଉଛି। ତ ରାବିଡ଼ି ବନେଇବା ପାଇଁ ଫାଷ୍ଟ ମୁଁ କଢ଼େଇ ବସାଇ ଦେଇଥିଲି। ଆପଣ ଯେଉଁଟାରେ ଆପଣ କମ୍ଫର୍ଟେବୁଲ୍ ଲାଗିବ ଗୋଳେଇବା ପାଇଁ, ତ ଆପଣମାନେ ସେଟା ହିଁ ନେବେ। ଯେମିତିକି ଆପଣ ଗୋଳଉଥିବେ, ଯେମିତି ଆପଣମାନେ ଚୁଲିରେ ନ ପଶିଯିବ କ୍ଷୀର ଉତୁରିକି, ସେଥିପାଇଁ ଆପଣମାନେ ଗୋଳଉଥିବେ ଟିକେ କ୍ଷୀର ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ବି କେତେ କ୍ୱାଲିଟିର କ୍ଷୀର ବି ମରିଗଲାଣି। ତ ଏମିତି ଆପଣମାନେ ଗୋଳଉଥିବେ ଯେମିତି ଉତୁରିକି ନ ପଶିବ। ସେଥିପାଇଁ କଢ଼େଇ ନେଲେ ମୋତେ ଟିକେ ଭଲ ଲାଗିଲା, ମୁଁ ସେଥିପାଇଁ କଢ଼େଇ ହିଁ ନେଇଥିଲି। ଆପଣମାନେ ଯେଉଁଥିରେ ବି ଗୋଳେଇ ପାରିବେ, ବନେଇ ପାରିବେ, କିଛି ବି ସେମିତି ନାହିଁ। ତ ମୁଁ ତାପରେ କ୍ଷୀର ଯେତେବେଳେ ଟିକେ ମରିଗଲା ପରେ ମୁଁ ଗୁଜୁରାତି ଗୁଣ୍ଡ ଦେଇ ଦେଇଥିଲି ଯେ ଭଲ ବାସ୍ନା ଟିକେ ଆସିବ ବୋଲିକି। ତାପରେ ମୁଁ ଅଳ୍ପ ଅଳ୍ପ ଗୋଳେଇ ସାରିଲା ପରେ ତାପରେ ଦେଖିଲି ଏଇ ଟାଇମ୍ରେ ହିଁ ଚିନି ଦେଇଦେବା। ତ ମୁଁ ତାପରେ ବି ଚିନି ଚାମଚ ଦେଇଥିଲି। ମାର୍କେଟରେ ତ ବହୁତ ମିଠା ଲାଗେ ପ୍ୟାକେଟ୍ ବାଲାର ଆସିଲେ, ତ ମୁଁ ସେଥିପାଇଁ ଖାଏନି। ତ ଘରେ ରାବିଡ଼ି ବନେଇଲେ ମୋ କ୍ୱାଣ୍ଟିଟିରେ ମୁଁ ମୋର ଚିନି ଦିଏ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି, ଯେହେତୁ ରାବିଡ଼ି ହେଇଯାଇଥିଲା ମୋର ଅଲରେଡ଼ି। ତାପରେ ମୁଁ ତାଟିଆରେ ଉଜାଡ଼ିକି ଆର୍କେଙ୍କୁ ଖାଇବାକୁ ଦେଲି। ତ ସିଏ ବି ଖାଇକି କହିଲେ ମିଠା କମ୍ ହେଇଛି କିନ୍ତୁ ଭଲ ହେଇଛି, ମାର୍କେଟ ତ ବହୁତ ମିଠା ଲାଗେ। ଭିଡ଼ିଓ ପସନ୍ଦ ଆସିନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।